ଶୀର୍ଷକ ହେଲା ଜଗତର ନାଥ ଜଗନ୍ନାଥ। ପ୍ରଥମ ପ୍ରଣାମ ଘେନ ଜଗନ୍ନାଥ, ପ୍ରଭୁ ନୀଳାଚଳ ନାଥ। ରହିଅଛ ତୁମେ ବଡ଼ ଦେଉଳରେ, ବୋଲୁଛ ଜଗତ ନାଥ। ଜଗତର ନାଥ ଜଗନ୍ନାଥ ବୋଲି, ଜଗତେ ପଡ଼ୁଛି ଉରି। ଶ୍ରୀମନ୍ଦିରେ ରହି ଅନ୍ତର୍ଯାମୀ ହୋଇ, ଜଗତ ପାଳ ଶ୍ରୀହରି। ଅନାଥର ନାଥ କୁହନ୍ତି ସଭିଏ, ଦୁଃଖ ବୁଝିବ କାଳିଆ। ବଡ଼ ଦାଣ୍ଡେ ରହି ଜୁହାର କରୁଛି, ଦେଖୁଛ ଚକା ଡୋଳିଆ। ମହାବୋହୁ ବୋଲି ଉର୍ଦ୍ଧେ ହସ୍ତ ଟେକି, ଡାକୁଛି ରଖ ହେ ନାଥ। ବଡ଼ ଦେଉଳର ବଡ଼ ଲୋକ ଜାଣି, ଆସିଛି ହୋଇ ଅନାଥ। ଭେଟିବାକୁ ଆସି ଜାଣି ନାହିଁ କିଛି, ତଥାପି ରଖିଛି ଆସ। ଦର୍ଶନ ଦେବ ଗୁହାରି ଶୁଣିବ, ଆହେ ପ୍ରଭୁ ପିତବାସ। ଜଗତର ନାଥ ଆହେ ଜଗନ୍ନାଥ, ଦୁଃଖୀ ଜନ ଦୀନ ବନ୍ଧୁ। ଶ୍ରୀଭୁଜ ପ୍ରସାରି ଭଗତ ଜନକୁ, ରକ୍ଷା କର କୃପା ସିନ୍ଧୁ। ସକଳ ପ୍ରଣତି ଘେନ ମୋହ